ଘରୁ ବି ଦୁଇଥର ଖଣ୍ଡେ ମୁଁ ପଇସା ଚୋରି କରିକି ବମ୍ବେ ଯିବା ପାଇଁ ପଳେଇଥିଲି। ଆଚ୍ଛା, କେତେ ଟଙ୍କା ଚୋରି କରିଥିଲି? ସେତେବେଳେ ଏତେ ଆଇଡ଼ିଆ ନଥିଲା, ସେ 500-700 ହଜାର ଟଙ୍କା ଭିତରେ ମୁଁ ନେଇକି ପଳେଇଥିଲି। ମୁଁ ଜାଣିନଥିଲି କେମିତି କ'ଣ ଓଡ଼ିଶା ବାହାରେ କାମ କରିବା, ଓଡ଼ିଶା ବାହାରେ ପରିଚୟ ପାଇବା, ପୁଣି ଓଡ଼ିଶାକୁ ଆସିବା, ଓଡ଼ିଶାରେ କାମ କରିବା, ସେ ପୁଣି ଗୋଟେ ଯାଯାବର 2.0। ମୁଁ ଶ୍ରୀରାମ ପଣ୍ଡାର ଭାଇ, ମୋର କିଛି ଜାତି ନାହିଁ। ତ ମୋ ପାଇଁ ଆକ୍ଚୁଆଲି ଲାଙ୍ଗୁଏଜ୍ ମ୍ୟାଟର କରେନି, ମୋ ପାଇଁ ସିନେମା, କାରଣ ସିନେମା ପାଇଁ ଲାଙ୍ଗୁଏଜ୍, କିନ୍ତୁ ସିନେମା ଇଜ୍ ଇଟ୍ସେଲ୍ଫ ଏ ଲାଙ୍ଗୁଏଜ୍। ଏଥର ଷ୍ଟାର୍ଟଅପ୍ରେ ଅଭିନେତା ଦେବେଶ ରଞ୍ଜନ, ଦେଖନ୍ତୁ ଏହି ଶନିବାର ରାତି 8ଟାରେ। Presenting sponsor Kimji Jewelers since 1936। Associate sponsor Rajnivas Premium Ilaichi Bhavana je kore raj। Tomato sauce ra siddhata prime swada biswasara। Jodi apanku amo video ti bhal lagila tebe amo channel ko like share aur subscribe karibaku jama bi bolantu nahi।